मॉनिटर चलो नहीं मॉनिटर चलो शूटिंग टाइम ये तो शूटिंग चल जी Thank you.
ସବୁଆଡୁ କହୁଛ କେମିତି ମୁଁ କେମିତି କରିବି, ସବୁଆଡେ ତ କ'ଣ କେମିତି କରିବ। ଦେଖା ମୋବାଇଲ ଦିଅ, ଆଣିଥିଲି ବି ତମର ବି ଆଣିଥିଲି ସେଇଠି। ମୋବାଇଲ ମତେ ଦିଅ, ବ୍ଲେଜର୍ଟା କିଣିଲା ଭିତରେ କୁହା ବ୍ଲେଜର୍ଟା, ଯୋଉଟା କଳା ବ୍ଲେଜର୍ଟା ମୁଁ ପ୍ରଥମେ ମିଳିଥିଲି କଣ ବାଜୁନି କଣ ମୁଁ କେମିତି ନା ଦୂର ନେଲେ କଣ ସେ ବାଜୁ ନଥିଲା କି ରହିବ ଚାଲି ଥାନ୍ତ ନା ରହିବନି, ଆଉ ଗୋଟେ ଯୁଆ କେମିତି ରହିବ ଏ ଠିକ ଅଛି ହେଲା। କଣ କହିଲ ଆଜ୍ଞା ଶୁଣେ ଶୁଣେ ଚାଲି ଥାଉ ଏମିତି ରଖନି ଯିବା।
ଚାଲ ପଳେଇଆଉ ବଢିଆ ଇଏରେ ଥିଲା ଆମ ମେକଅପ୍ ଭାଇ ହଁ ବଜ ସୁଟ ରେଡ଼ି ପୁରା ଓକେ ଏବେ ଟିକେ ସମସ୍ତେ ଭଲରେ ଥାଅ।